এটা সোলার সিস্টেম না, সোলার চক। ତମେ ଜାଣିଲ ଆଗକୁ ମୋର ଫଟୋ ହଁ ଏଟା ଏତେ ଇଏ ଲାଇଟ୍ ଫାଇଟ୍ ସେଟା ଯୋଉ ପଡିଥିବ। ଆଉ ସେମାନେ ଯେ 20 ଟଙ୍କା ନେଉଛନ୍ତି, ଯେ 2 ଟଙ୍କା ନେଉଛନ୍ତି। ଲାଇଟ୍ ଫାଇଟ୍ ଦେଇଛି ନା, ସେଟା ଯୋଉ ଭଳିଆ ସବୁ ଦେଖାଯାଉଛି, ତ ଦେଖାଉନି। ଏଠି ବି ଗୋଟେ ଗେଟ୍ ଅଛି ନା? ଏପଟେ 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 ଦିଅ, ସେପଟେ ଯାଇ ସେପଟେ ଯାଇ ପଳେଇ ଯିବା। କେବଳ ଛୋଟ ପିଲାଙ୍କ ପାଇଁ ମାନେ ଏନ୍ଜୟ କରୁଛନ୍ତି, ବଡ଼ ପିଲା